ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଏ ଆକର୍ଷଣର ନିୟମ ପାଇଁ କୌଣସି ବି ଜିନିଷ ଅସମ୍ଭବ ନୁହେଁ। ଆପଣମାନେ ଜାଣିଛନ୍ତି, ଆକର୍ଷଣର ନିୟମ ହେଲା ଆମେ ଯେକୌଣସି କଥାକୁ ବାରମ୍ବାର ଭାବିବା, ବାରମ୍ବାର ଆମେ ଚିନ୍ତା କରିବା, ବାରମ୍ବାର ବିଚାର କରିବା, ସେସବୁ ଜିନିଷକୁ ଆମେ ଆକର୍ଷିତ କରିବା। ତେଣୁକରି ଆପଣମାନେ ଯଦି ସବୁବେଳେ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ, ସବୁବେଳେ ସକାରାତ୍ମକ ବିଚାର ମନରେ ଆଣନ୍ତୁ, ସକାରାତ୍ମକ ଭାବନା ସବୁବେଳେ ଭାବନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁବେଳେ ଖୁସିରେ ରହିପାରିବେ। ତେଣୁକରି ଯଦି ଆପଣମାନେ ନକାରାତ୍ମକ ଭାବନା ସବୁବେଳେ ମନରେ ଆଣିବେ, ନକାରାତ୍ମକ ବିଚାର ସବୁବେଳେ ମନରେ ଆଣିବେ, ଆପଣଙ୍କ ଜୀବନରେ ସବୁବେଳେ ଦୁଃଖ କଷ୍ଟ ଲାଗିକି ରହିଥିବ, କେବେ ବି ଖୁସିରେ ଆପଣମାନେ ରହିପାରିବେ ନାହିଁ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ସକାରାତ୍ମକ ଚିନ୍ତାଧାରା ମନରେ ଆଣନ୍ତୁ, ସକାରାତ୍ମକ ବିଚାର ସବୁବେଳେ ମନରେ ଭାବନ୍ତୁ। ତେଣୁକରି ଯଦି ସକାରାତ୍ମକ ରହିବେ, ଖୁସି ତ ନିଶ୍ଚିତ ଭାବରେ ରହିବେ। ଯଦି ଆପଣମାନେ ପ୍ରତ୍ୟେକ ସମୟରେ ଖୁସି ରହିବେ, ତାହେଲେ ଆପଣଙ୍କ ସହିତ ସେଇ ପଜିଟିଭ୍ ଲୋକ, ପଜିଟିଭ୍ ସିଚୁଏସନ୍, ସବୁ କିଛି ଆପଣଙ୍କ ସହିତ ପଜିଟିଭ୍ ହିଁ ହେବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ଖୁସି ରହିବାକୁ ଆଉ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। Thank you.